देखा है दिया
कहीं कहूंगी नहीं ठीक है चेष्टा कोई ढंग का छोटा केवल तुमरी पिला दीटा आज सुन बड़ी कर अरे पिला केयर ना मुझे तुमको द्वितीय भी बाहर हेले तुम्हें कौन कल से दायित्व तुम्हें ठीक से संबोधन कर गोटे लोकर मो चरित्र पर सहाय करने किसी आवश्यक तमें चुप रुह तमें हो तो जड़े बाहर लोक जी लोक से चेष्टा सामान्य पिंपुड़ी हुई आकाश और सूर्य को हाथ बढ़ाना नचे परिणाम का बहुत दरकार पड़े सीधा गला धोका दे एकदम चुप तुम्हारी आज अहंकार अमनिष कर अनेकटा उषुम पड़े तो दायी केवल तुम्हें भाई भूमि दायी केवल तुम्हें बहुत अयोग्य बापा कि अहंकार अरे तू एक आम चलती आम घर उठा मुझे प्रियकू तू क्या भाई बो नाई हमें मानी नहीं पाई हेले अहंकार दाई के मानी नहीं पाई भाई गुण जाति गुण जड़ा रास्ता पर आसी नष्ट चरित्र मानस
ଆରେ ମୁଁ ମରିଯିବି ରେ କାନ ମୁଁ ସତ କହୁଛି ମୁଁ ମରିଯିବି ତୋ ବିନା ମୁଁ ବଞ୍ଚିପାରିବି ମୁଁ କଣ ସବୁ ସମୟ କରି କେବେ ସ୍ନେହ ମମତାର ଉଣା କରିଛି ତାହେଲେ କାହିଁକି ମୋ କୋଳ ଖାଲି କରି ଚାଲିଯିବାକୁ ବସିଛ କାହିଁକି ପାଗଳା ତୁ ଏଇଠୁ ଚାଲିଗଲା ପରେ ଖାଇବୁ କଣ ଆରେ ରହିବୁ କୋଉଠି ତୁ ଯୋଉ ରାସ୍ତା କଡ଼କୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି ଫୁଟପାଥ ମୋ ପାଇଁ ଘର ହୋଟେଲରେ ଛାଡ଼ି ଯାଇଥିବା ବାବୁ ଭାଇମାନଙ୍କର ଅଇଁଠା କଲିପତ୍ର ଖାଦ୍ୟକୁ ମୁଁ ପେଟ ପୁରେଇ ଖାଇବି ନର୍ଦ୍ଦମାର ପାଣି ପିଇ ମୋ ଶୋଷ ମେଣ୍ଟେଇବି ଆଉ ରାତି ହେଲେ କୋଉ ବାବୁ ଭାଇମାନଙ୍କର ସିମେଣ୍ଟ ଭିତରେ ରାତି କାଟିବେ ଆଉ ଯଦି ଅଧିକ କଷ୍ଟ ହୁଏ ବିପଦ ମାଗି ପାରିବିନି କାହିଁକି ନା ତମ ଦି ଜଣଙ୍କର ସମ୍ମାନକୁ କେବେ ହେଲେ ମୁଁ ଅମର୍ଯ୍ୟାଦା କରିବି ଦେଖିଆ ବିଷାମି ଆତ୍ମହତ୍ୟା
ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଗଲା କି ମୁଣ୍ଡରେ ହାତ ଦେଇ ବସି ରହିଲ ଆରେ ତୋ କଥା ଆଜି ଧରିକି ହେଇନି